ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ତୁମକୁ କାମଦେବ ସାଧନା ପବ୍ଲିକ୍ ସ୍କୁଲର ଇତିହାସ ଅନଲାଇନ୍ କ୍ଲାସ୍କୁ ସ୍ୱାଗତ। ଆଜି ଷଷ୍ଠ ଅଧ୍ୟାୟରେ ଥିବା ଇଟାଲୀ ଏକତ୍ରୀକରଣ ସମ୍ପର୍କରେ ପଢ଼ିବା। ୟୁରୋପ ମହାଦେଶର ଦକ୍ଷିଣ ଭାଗରେ ଅବସ୍ଥିତ ଇଟାଲୀ ଏକ ଉପଦ୍ୱୀପ। ଏହାର ଉତ୍ତରରେ ଆଲ୍ପସ୍ ପର୍ବତମାଳା ରହିଅଛି। 18ଶ ଶତାବ୍ଦୀର ଶେଷ ଭାଗକୁ ଇଟାଲୀ ତାର ରାଜନୈତିକ ଏକତା ହରାଇ ଛୋଟ ଛୋଟ ରାଜ୍ୟରେ ବିଭକ୍ତ ହୋଇଥିଲା। ଏହି ରାଜ୍ୟଗୁଡ଼ିକ ସେତେବେଳେ ସବୁବେଳେ ପରସ୍ପର ମଧ୍ୟରେ ଯୁଦ୍ଧରେ ବ୍ୟସ୍ତ ରହୁଥିଲେ। ଅଷ୍ଟ୍ରିଆ ଓ ସ୍ପେନ୍ ଇଟାଲୀ ଉପରେ ସେମାନଙ୍କର ପ୍ରାଧାନ୍ୟ ବିସ୍ତାର କରିଥିଲେ। ଏକଦା ନେପୋଲିଅନ୍ ବୋନାପାର୍ଟ ସମଗ୍ର ଇଟାଲୀକୁ ଅଧିକାର କରି ଅଷ୍ଟ୍ରିଆ ଓ ସ୍ପେନ୍ର ପ୍ରାଧାନ୍ୟରୁ ମୁକ୍ତ କରିଥିଲେ। ସେ ଇଟାଲୀକୁ ଫ୍ରାନ୍ସ ଶାସନାଧୀନ କରି ଦୃଢ଼ ଶାସନ ଦେବା ସଙ୍ଗେ ସଙ୍ଗେ ଇଟାଲୀୟ ଜାତୀୟ ଐକ୍ୟ ପ୍ରତିଷ୍ଠା କରିଥିଲେ। ନେପୋଲିଅନ୍ ବୋନାପାର୍ଟଙ୍କ ପତନ ପରେ ଭିଏନା କଂଗ୍ରେସ ଦ୍ୱାରା ଇଟାଲୀ ପୂର୍ବ ଭଳି ବିଭାଜିତ ହୋଇଥିଲା। ଅଷ୍ଟ୍ରିଆ ଅଧୀନରେ ଉତ୍ତର ଇଟାଲୀର ଲୋମ୍ବାର୍ଡ଼ି ଓ ଭେନିସିଆ ଏବଂ କେନ୍ଦ୍ରୀୟ ଇଟାଲୀର ଟସ୍କାନି, ପାର୍ମା ଓ ମଡେନା ରାଜ୍ୟଗୁଡ଼ିକ ରହିଲା। ଦକ୍ଷିଣ ଇଟାଲୀର ମଧ୍ୟଭାଗରେ ଥିବା ରୋମ୍ ଓ ତାର ନିକଟବର୍ତ୍ତୀ ଅଞ୍ଚଳ ପୋପ୍ଙ୍କ ଶାସନାଧୀନ ରହିଥିଲା। କେବଳ ପିଡମଣ୍ଟ, ସାର୍ଡିନିଆ ଇଟାଲୀ ରାଜବଂଶର ଶାସକ ଅଧୀନରେ ରହିଥିଲା। ଏହି ରାଜବଂଶ ରାଜା ପ୍ରଥମ ଭିକ୍ଟର ଇମାନୁଏଲ୍ ଇଟାଲୀର ଶାସକ ଥିଲେ। ଇଟାଲୀର ଏକତ୍ରୀକରଣ ପାଇଁ ପୋପ୍ ଚାହୁଁନଥିବା ବେଳେ ଅଷ୍ଟ୍ରିଆ ମଧ୍ୟ ଇଟାଲୀୟମାନଙ୍କ ମଧ୍ୟରେ ଏକତା ଓ ଜାତୀୟ ଭାବ ସୃଷ୍ଟି କରିବାରେ ପ୍ରତିବନ୍ଧକ ସୃଷ୍ଟି କରିଥିଲା। ଏହି ସମୟରେ ଇଟାଲୀର କେତେକ ଉଦାରବାଦୀ ଲେଖକ ନିଜର ଲେଖା ମାଧ୍ୟମରେ ଇଟାଲୀୟମାନଙ୍କ ମନରେ ମୁକ୍ତି ଓ ଏକତା ଭାବ ସୃଷ୍ଟି କରିଥିଲେ। ଇଟାଲୀର ଏକତା ଓ ଜାତୀୟ ଭାବ ସୃଷ୍ଟି କରିବା ପାଇଁ କାର୍ବୋନାରି ନାମକ ଏକ ବିପ୍ଳବୀ ସଂଗଠନ ସୃଷ୍ଟି ହୋଇଥିଲା। ଏମାନେ ଇଟାଲୀର ଏକତ୍ରୀକରଣ ପାଇଁ ବିଦ୍ରୋହ କରିଥିଲେ। ଇଟାଲୀୟମାନଙ୍କ ମନରେ ଦେଶ ପ୍ରେମ ଭାବ ଜାଗ୍ରତ କରିଥିଲେ, କିନ୍ତୁ ଅଷ୍ଟ୍ରିଆ ଏହି ବିଦ୍ରୋହକୁ ଦମନ କରିଥିଲା। 1830 ମସିହାରେ ପାର୍ମା ଓ ମଡେନା ଆଦି କେନ୍ଦ୍ରୀୟ ଇଟାଲୀ ରାଜ୍ୟମାନଙ୍କରେ ବିଦ୍ରୋହ ଆରମ୍ଭ ହୋଇଥିଲା। ଅଷ୍ଟ୍ରିଆ ପୁନର୍ବାର ଦୃଢ଼ ହସ୍ତରେ ବିଦ୍ରୋହକୁ ଦମନ କରିଥିଲା। ଅଷ୍ଟ୍ରିଆର ପ୍ରଭୁତ୍ୱ ଲୋପ କରି ଓ ଇଟାଲୀ ଭାଷାଭାଷୀ ରାଜ୍ୟମାନଙ୍କୁ ଏକତ୍ର କରି ଏକ କେନ୍ଦ୍ରୀୟ ଶାସନ ପ୍ରତିଷ୍ଠା କରିବା ପାଇଁ ଇଟାଲୀୟ ଜାତୀୟତାବାଦୀ ଦେଶପ୍ରେମୀମାନଙ୍କୁ ନେତୃତ୍ୱରେ ଉଦ୍ୟମ ଆରମ୍ଭ ହେଲା। ଇଟାଲୀ ଏକତ୍ରୀକରଣ ସ୍ୱପ୍ନକୁ ସାକାର କରିବା ପାଇଁ ଆଗେଇ ଆସିଥିଲେ ତିନି ଜଣ ଦେଶପ୍ରେମୀ ନେତା। ସେ ଥିଲେ ମାଜିନି, କାଭୁର ଓ ଗାରିବାଲ୍ଡି। ଜୋସେଫ୍ ମାଜିନି ଇଟାଲୀରେ ଜେନୋଭାଠାରେ 1805 ମସିହାରେ ଜନ୍ମଗ୍ରହଣ କରିଥିଲେ। ଇଏ ହେଉଛନ୍ତି ଜୋସେଫ୍ ମାଜିନି। ପ୍ରଥମେ ସେ କାର୍ବୋନାରି ସଂଗଠନରେ ଯୋଗ ଦେଇଥିଲେ, ମାତ୍ର ଏହାର ହିଂସାତ୍ମକ କାର୍ଯ୍ୟକଳାପରେ ସନ୍ତୁଷ୍ଟ ନ ହୋଇ ସେ ଏକ ସ୍ୱତନ୍ତ୍ର ସଂଗଠନ ପ୍ରତିଷ୍ଠା କଲେ। 1831 ମସିହାରେ ତରୁଣ ଇଟାଲୀ ନାମକ ଏକ ସଂଗଠନ ଗଢ଼ି ତାରି ମାଧ୍ୟମରେ ଯୁବକମାନଙ୍କୁ ଇଟାଲୀୟମାନଙ୍କ ମନରେ ମୁକ୍ତି ଓ ଏକତା ଭାବ ସୃଷ୍ଟି କରିବା ପାଇଁ ନିର୍ଦ୍ଦେଶ ଦେଲେ। ଏହି ତରୁଣ ଇଟାଲୀ ଦଳରେ ପତାକାରେ ଲେଖାଥିଲା ଏକତା ଓ ମୁକ୍ତି। ଏହି ଯୁବକମାନଙ୍କ ଦ୍ୱାରା ଗଣବିପ୍ଳବ ମାଧ୍ୟମରେ ଏକତା ପ୍ରତିଷ୍ଠା କରିବା ପାଇଁ ତାଙ୍କର ଲକ୍ଷ୍ୟ ଥିଲା। ମାଜିନିଙ୍କ ନେତୃତ୍ୱରେ ବିପ୍ଳବୀମାନେ ରୋମରେ ପୋପ୍ ଶାସନର ଅବସାନ ଘଟାଇ ସେଠାରେ ସାଧାରଣତନ୍ତ୍ର ପ୍ରତିଷ୍ଠା କରାଇଥିଲେ। ତାଙ୍କର ତରୁଣ ଇଟାଲୀ ସଂଗଠନ ସିସିଲିରେ ବିଦ୍ରୋହ କରିଥିଲା, କିନ୍ତୁ ସେହି ବିଦ୍ରୋହକୁ ଦମନ କରାଯାଇଥିଲା। ମାଜିନିଙ୍କ ଏହି ଜାତୀୟତାବାଦୀ କାର୍ଯ୍ୟ ଯୋଗୁଁ ତାଙ୍କୁ ଇଟାଲୀରୁ ନିର୍ବାସିତ କରାଯାଇଥିଲା। ଇଟାଲୀ ଏକତ୍ରୀକରଣରେ ବିଶେଷ ସଫଳତା ପାଇନଥିଲେ ମଧ୍ୟ ଇଟାଲୀବାସୀଙ୍କ ମନରେ ଐକ୍ୟଭାବ ସୃଷ୍ଟି କରିବାରେ ସେ ସକ୍ଷମ ହୋଇଥିଲେ। ଜାତୀୟତାବାଦୀ ଆନ୍ଦୋଳନ ଦ୍ୱାରା ପ୍ରଭାବିତ ହୋଇ ୟୁରୋପରେ ଗଣବିପ୍ଳବ ଦେଖାଦେଇଥିଲା। ଏହାର ପ୍ରଭାବ ଇଟାଲୀ ଉପରେ ପଡ଼ିଥିଲା। ଏଠାରେ ଅନେକ ରାଜ୍ୟରେ ବିଦ୍ରୋହ ଦେଖାଦେଇଥିଲା। ସାର୍ଡିନିଆର ରାଜା ଚାର୍ଲସ ଆଲବର୍ଟ ଅଷ୍ଟ୍ରିଆ ବିରୁଦ୍ଧରେ ବାରମ୍ବାର ଯୁଦ୍ଧ କରି ପରାସ୍ତ ହେବାରୁ ସିଂହାସନ ତ୍ୟାଗ କରିଥିଲେ। ତାଙ୍କ ପୁତ୍ର ଦ୍ୱିତୀୟ ଭିକ୍ଟର ଇମାନୁଏଲ ସାର୍ଡିନିଆର ରାଜା ହେଲେ। ବିଚକ୍ଷଣ ରାଜନୀତିଜ୍ଞ କାଉଣ୍ଟ କାଭୁରଙ୍କୁ ସେ ତାଙ୍କର ପ୍ରଧାନମନ୍ତ୍ରୀ ରୂପେ ନିଯୁକ୍ତି ଦେଇଥିଲେ। ଇଏ ହେଲେ କାଉଣ୍ଟ କାଭୁର। ପ୍ରଧାନମନ୍ତ୍ରୀ କାଭୁର ଜଣେ ମହାନ ଦେଶଭକ୍ତ, ଉଦାରପନ୍ଥୀ ନେତା ତଥା ଦକ୍ଷ ପ୍ରଶାସକ ଥିଲେ। କୌଣସି ଶକ୍ତିଶାଳୀ ବିଦେଶୀ ରାଷ୍ଟ୍ର ସାହାଯ୍ୟ ବିନା ଇଟାଲୀ ଏକତ୍ରୀକରଣ ସମ୍ଭବ ନୁହେଁ ବୋଲି ସେ ବୁଝିଥିଲେ। ପିଡମଣ୍ଟ ସାର୍ଡିନିଆ ନେତୃତ୍ୱରେ ଏହା ସମ୍ଭବ ହେବ ବୋଲି ସେ ବିଶ୍ୱାସ ରଖିଥିଲେ। ଇତିମଧ୍ୟରେ 1854 ମସିହାରେ ରୁଷିଆ ବିରୁଦ୍ଧରେ ଫ୍ରାନ୍ସ ଯୁଦ୍ଧ ଘୋଷଣା କଲା। ଏହାକୁ କ୍ରିମିଆ ଯୁଦ୍ଧ କୁହାଯାଏ। ଏହି ଯୁଦ୍ଧରେ ପିଡମଣ୍ଟ ସାର୍ଡିନିଆ ଫ୍ରାନ୍ସ ଓ ଇଂଲଣ୍ଡ ସପକ୍ଷରେ ଯୋଗଦେଲା। କ୍ରିମିଆ ଯୁଦ୍ଧରେ ଫ୍ରାନ୍ସ ଓ ଇଂଲଣ୍ଡ ବିଜୟୀ ହେଲେ। କ୍ରିମିଆ ଯୁଦ୍ଧ ପରେ ଏକ ଶାନ୍ତି ଚୁକ୍ତି ପ୍ୟାରିସଠାରେ ସ୍ୱାକ୍ଷରିତ ହେଲା। ଏହି ଚୁକ୍ତିରେ କାଭୁର ଯୋଗଦେଇ ସମଗ୍ର ୟୁରୋପକୁ ଇଟାଲୀ ଏକତ୍ରୀକରଣ ସମ୍ବନ୍ଧରେ ଅବଗତ କରାଇଥିଲେ। ଅଷ୍ଟ୍ରିଆ ବିରୁଦ୍ଧରେ ନିଜର ମତ ଉପସ୍ଥାପନ କରି ସେ ୟୁରୋପୀୟ ରାଷ୍ଟ୍ରମାନଙ୍କ ସମର୍ଥନ ପାଇପାରିଥିଲେ। କ୍ରିମିଆ ଯୁଦ୍ଧରେ ସାର୍ଡିନିଆ ଫ୍ରାନ୍ସକୁ ସହଯୋଗ କରିଥିବାରୁ ଇଟାଲୀ ଏକତ୍ରୀକରଣ ଦିଗରେ ସାର୍ଡିନିଆକୁ ସାହାଯ୍ୟ କରିବା ପାଇଁ ଫ୍ରାନ୍ସ ଆଗେଇ ଆସିଥିଲା। 1859 ମସିହାରେ ଅଷ୍ଟ୍ରିଆ ପୁଣି ପିଡମଣ୍ଟ ସାର୍ଡିନିଆ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲା। ଏହି ଯୁଦ୍ଧରେ ଫ୍ରାନ୍ସର ସହଯୋଗରେ ପିଡମଣ୍ଟ ସାର୍ଡିନିଆ ଅଷ୍ଟ୍ରିଆ ସୈନ୍ୟମାନଙ୍କୁ ଶୋଚନୀୟ ଭାବେ ପରାସ୍ତ କଲା। ଲୋମ୍ବାର୍ଡି, ପାର୍ମା, ମଡେନା, ଟୁସ୍କାନି ଓ କେନ୍ଦ୍ରୀୟ ଇଟାଲୀର ରାଜ୍ୟଗୁଡ଼ିକୁ ସାର୍ଡିନିଆ ଗୋଟିକ ପରେ ଗୋଟିଏ ଅଧିକାର କରି ନିଜ ରାଜ୍ୟ ସହିତ ମିଶାଇ ଦେଲା। ଦକ୍ଷିଣ ଇଟାଲୀରେ ନେପଲସ୍ ଓ ସିସିଲିରେ ଇଟାଲୀ ଏକତ୍ରୀକରଣ ଓ ମୁକ୍ତି ପାଇଁ ଜନଜାଗରଣ ଓ ବିଦ୍ରୋହ ଦେଖାଦେଲା। ମହାନ ସଂଗ୍ରାମୀ ଗାରିବଲ୍ଡି ଏହାର ନେତୃତ୍ୱ ନେଇଥିଲେ। ଇଏ ହେଲେ ଗାରିବଲ୍ଡି, ଏହାର ନେତୃତ୍ୱ ନେଇଥିଲେ। ମାଜିନୀଙ୍କ ଶିଷ୍ୟ ଗାରିବଲ୍ଡି ଲାଲ କୁର୍ତ୍ତା ବାହିନୀ ନାମକ ମୁକ୍ତିବାହିନୀ ଗଠନ କରି ସିସିଲି ଆକ୍ରମଣ କଲେ। ଏକ ସହସ୍ର ଲାଲ କୁର୍ତ୍ତା ବାହିନୀ ଦ୍ୱାରା ଗାରିବଲ୍ଡି ସିସିଲି ଅଧିକାର କଲେ। ତାପରେ ନେପଲ୍ସରେ ପହଞ୍ଚିଲେ। ମୁକ୍ତିବାହିନୀର ଆକ୍ରମଣରେ ନେପଲ୍ସ ରାଜା ରାଜ୍ୟ ଛାଡ଼ି ପଳାୟନ କଲେ। ଅନାୟାସରେ ସମଗ୍ର ନେପଲ୍ସ ଅଧିକାର କରିବାକୁ ଗାରିବଲ୍ଡି ସକ୍ଷମ ହୋଇଥିଲେ। ସିସିଲି ଓ ନେପଲ୍ସ ଅଧିକାର କରିବା ପରେ ଗାରିବଲ୍ଡି ରୋମ୍ ଆକ୍ରମଣ କରିବା ପାଇଁ ଯୋଜନା କରୁଥିବା ସମୟରେ ଭିକ୍ଟର ଇମାନୁଏଲଙ୍କ ସହ ତାଙ୍କର ସାକ୍ଷାତ ହେଲା। ଗାରିବଲ୍ଡି ଅଭୂତପୂର୍ବ ତ୍ୟାଗ ଓ ଦେଶଭକ୍ତର ପରିଚୟ ଦେଇ ସିସିଲି ଓ ନେପଲ୍ସ ଶାସନ ଭାର ଭିକ୍ଟର ଇମାନୁଏଲଙ୍କୁ ଅର୍ପଣ କରିଦେଇଥିଲେ। ସେ ଉଚ୍ଚ ପଦବୀ ଓ ପୁରସ୍କାରକୁ ପ୍ରତ୍ୟାଖ୍ୟାନ କରି ନିଜ ଗ୍ରାମକୁ ଫେରିଗଲେ। ତେଣୁ ଇଟାଲୀ ଇତିହାସରେ ଗାରିବଲ୍ଡିଙ୍କୁ ତ୍ୟାଗୀ ପୁତ୍ର ଆଖ୍ୟା ଦେଇଛନ୍ତି। 1866 ମସିହାରେ ରୁଷିଆ ଓ ପ୍ରୁସିଆ ଯୁଦ୍ଧରେ ଭିକ୍ଟର ଇମାନୁଏଲ ପ୍ରୁସିଆକୁ ସମର୍ଥନ କରିଥିଲେ। ଏହି ଯୁଦ୍ଧ ସେଡେୱା ନାମକ ସ୍ଥାନରେ ସଂଗଠିତ ହୋଇଥିଲା। ଏଥିରେ ଅଷ୍ଟ୍ରିଆ ପରାଜିତ ହୋଇଥିଲା ଏବଂ ଏକ ଚୁକ୍ତି ସ୍ୱାକ୍ଷର କରିଥିଲା। ଏହି ଚୁକ୍ତି ଅନୁଯାୟୀ ଅଷ୍ଟ୍ରିଆ ଇଟାଲୀକୁ ଭେନିସିଆ ପ୍ରଦାନ କରିଥିଲା। 1970 ମସିହାରେ ପୁଣି ଥରେ ଅଷ୍ଟ୍ରିଆ ପ୍ରୁସିଆ ମଧ୍ୟରେ ଯୁଦ୍ଧ ହୋଇଥିଲା। ଏହି ଯୁଦ୍ଧରେ ଇମାନୁଏଲ ନିରପେକ୍ଷ ରହିବା ପାଇଁ ପ୍ରୁସିଆକୁ ପ୍ରତିଶ୍ରୁତି ଦେଇଥିଲେ। ଯୁଦ୍ଧରେ ଫ୍ରାନ୍ସ ପରାସ୍ତ ହେଲା। ରୋମରେ ଥିବା ଫରାସୀ ସୈନ୍ୟମାନଙ୍କୁ ଅପସାରିତ କରିବାକୁ ଫ୍ରାନ୍ସକୁ ବାଧ୍ୟ କରାଗଲା। ଏହି ସୁଯୋଗରେ ଭିକ୍ଟର ଇମାନୁଏଲ ରୋମ ଅଧିକାର କରିନେଲେ। ରୋମ ଇଟାଲୀର ରାଜଧାନୀ ହେଲା। ଏହିପରି ଭାବେ ଇଟାଲୀ ଏକତ୍ରୀକରଣ ଉଦ୍ୟମ ସଫଳ ହେଲା। ଆଜି ପାଇଁ ଏତିକି ପିଲାମାନେ, ଧନ୍ୟବାଦ।